କଂଗ୍ରେସ ରାସ୍ତାରେ କି ବିଜେଡି। କଂଗ୍ରେସ ସୁପ୍ରିମକୋର୍ଟରେ କହିଥିଲା ରାମଙ୍କ ଅସ୍ତିତ୍ୱର ପ୍ରମାଣ ନାହିଁ। ଏବେ ବିଜେଡି ବି ଆରମ୍ଭ କରିଛି ତୁଷ୍ଟିକରଣ ରାଜନୀତି। ରାମ ମନ୍ଦିର ନିର୍ମାଣ କରି ମୋଦି ସରକାରଙ୍କର ବଢ଼ିଛି ଲୋକପ୍ରିୟତା। ମୋଦିଙ୍କୁ କାଉଣ୍ଟର କରିବାକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁସଲମାନ ନଥିବା ଗାଁରେ ମସଜିଦ ନିର୍ମାଣ କରି ସାମ୍ପ୍ରଦାୟିକ ଅଶାନ୍ତି ପାଇଁ ବିଜେଡି ସରକାରର ମସୁଧା। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକର ବୈଶିଙ୍ଗା ପଞ୍ଚାୟତ ଡାହିବାଡ଼ି ଗାଁ ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗାଁରେ ମୁସଲମାନ ସମ୍ପ୍ରଦାୟର ଲୋକେ ନଥିବା ସତ୍ତ୍ୱେ ମସଜିଦ ନିର୍ମାଣ ପାଇଁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 350,000 ଟଙ୍କାର ବ୍ୟବରାଦ କରିଛନ୍ତି। ଡାହିବାଡ଼ି ଗାଁରେ 100% ଆଦିବାସୀ ଲୋକ ବାସ କରନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ପତ୍ରରେ କହିଛନ୍ତି। ତେଣୁ ଗାଁରେ ମସଜିଦ ନିର୍ମାଣ ନିଷ୍ପତ୍ତି ପରେ ଗ୍ରାମବାସୀଙ୍କ ଅସନ୍ତୋଷ ବଢ଼ିଛି। ଯଦି ମସଜିଦ ନିର୍ମାଣ ହୁଏ ତେବେ ଶାନ୍ତିପ୍ରିୟ ଆଦିବାସୀଙ୍କ ଗାଁରେ ଅଶାନ୍ତି ବଢ଼ିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ହେବାର ସମ୍ଭାବନା ରହିଛି ବୋଲି ଦର୍ଶାଇଛନ୍ତି ଗାଁ ଲୋକେ। ଗତ ନଭେମ୍ବର 6 ତାରିଖରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଡାହିବାଡ଼ି ଗ୍ରାମବାସୀ ଏନେଇ ପ୍ରତିବାଦ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଆମ ଗାଁରେ ମସଜିଦ ଆସିଛି, ତେଣୁକରି ଏସବୁ ଯେତେବେଳେ ଆମେ ଶୁଣିଲୁ ଆମେ ଗାଁର ଏକ ବୈଠକ ବସେଇକି ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ସମସ୍ତେ ବିରୋଧ କଲେ, କାହିଁକି ନା ସେଠି ଆମେ ସମସ୍ତେ ଆଦିବାସୀ, ସେଠି ମୁସଲିମ ଲୋକ କେହି ନାହାନ୍ତି, ସେ ଜାଗାରେ ହେଲେ ଆମକୁ ଟିକେ ଅସୁବିଧା ହେବ, ତେଣୁକରି ଆମେ ସେଇଟା ବିରୋଧ କରୁଛୁ ଯେଟା ସେ ମସଜିଦଟା ସେଠି ନ ହଉ। ଯଦି ହବ ଆଗାମୀ ଦିନକୁ ହୁଏତ ଆମେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ଆମେ ପ୍ରସ୍ତୁତ ହେବୁ। ଆମ ଗାଁରେ ସେ ଯେ ମନ୍ଦିର ହେବା ପାଇଁ ଚାହୁଁଛନ୍ତି, ଆମ ପଠାଣ ମନ୍ଦିର ଆମେ କରତେ ଦେବୁ ନାହିଁ। ଆମ ଆଦିବାସୀ ଗାଁ ବହୁତ ପାଇଁ ଆମେ ଅବଜେକ୍ସନ୍ କରତେ ଆସିଛେ କଲେକ୍ଟର ଅଫିସ୍କୁ। ଆମେ ଏଠି ନା ଆମର ସେଠି ଆଦିବାସୀ ଗାଁ, ସେଠି ପଠାଣ ନାହାନ୍ତି, ଆଉ ସେଇଠି କେମିତି କରିବା। ଏ ପ୍ରସଙ୍ଗ ନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସରକାର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାଁରେ ଚାଲିଥିବା ଅଗଣତାନ୍ତ୍ରିକ କାର୍ଯ୍ୟକୁ ନେଇ ବର୍ଷିଛି ଦଳ। ଏହି ଯୋଜନାରେ ବିଜେଡି କର୍ମୀଙ୍କୁ ବୁଥ୍ ଖର୍ଚ୍ଚ ଦେଉଛନ୍ତି ରାଜ୍ୟ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଲୋକଙ୍କ କଲ୍ୟାଣ ପାଇଁ ନା ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିବା ପାଇଁ, ଏନେଇ ପ୍ରଶ୍ନ କରିଛି ବିଜେପି। ଯଦି ଏହି ଯୋଜନାରେ ହେଉଥିବା କାମ ପାଇଁ ନିଷ୍ପତ୍ତି ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ହେଉଥାନ୍ତା ତେବେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥାନ୍ତା କି ବୋଲି ବିଜେପି ପ୍ରଶ୍ନ କରିଛି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇକରି ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଘଟଣା ମୟୂରଭଞ୍ଜର ବେତନଟି ବ୍ଲକର ବୈଶିଙ୍ଗା ଜିପିର ଘଟଣା, ଏ ଘଟଣାରୁ ଜଣାପଡ଼ୁଛି ଯେ ଓଡ଼ିଶା ବିରୁଦ୍ଧରେ ଗୋଟେ ଲମ୍ବା ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଶାରେ ଅଶାନ୍ତି କରିବା ପାଇଁ, ଓଡ଼ିଶାରେ ରୋହିଙ୍ଗିଆମାନଙ୍କୁ ଥଇଥାନ କରିବା ପାଇଁ, ଓଡ଼ିଶାରେ ଅବୈଧ ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଥଇଥାନ କରିବା ପାଇଁ ଏ ରାଜ୍ୟ ସରକାର ଚକ୍ରାନ୍ତ କରିଛନ୍ତି। ଇଏ କେବଳ ଗୋଟିଏ ଘଟଣା ନୁହେଁ, ବିଜେଡି ସରକାର ବାରମ୍ବାର ଜଗନ୍ନାଥ ଓ ସନାତନ ବିରୋଧୀ ଆଭିମୁଖ୍ୟ ଆପଣାଇ ଆସିଛନ୍ତି। ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ବିବାଦୀୟ ରହିଆସିଛି ଓଡ଼ିଶା ସରକାରଙ୍କ ଭୂମିକା। ବ୍ରହ୍ମବିଭ୍ରାଟ 2015 ନବକଳେବର ସମୟରେ ବ୍ରହ୍ମ ପରିବର୍ତ୍ତନ ବେଳେ ହୋଇଥିଲା ଘୋର ବିଭ୍ରାଟ। ସାମ୍ନାକୁ ଆସିଥିଲା ରାଜ୍ୟ ସରକାରଙ୍କ ଚରମ ଅବହେଳା ଓ ଅପାର କଥା। ରଥଯାତ୍ରା ବନ୍ଦ ନିଷ୍ପତ୍ତି, କରୋନା ସମୟରେ ବାହାନା କରି ରଥଯାତ୍ରା ବନ୍ଦ କରିଦେବାକୁ ଚାହୁଁଥିଲେ ରାଜ୍ୟ ସରକାର, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରୁଖୁରୁରେ ରଥଯାତ୍ରା ହେଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଭୁଆ ବୁଲାଉଛନ୍ତି ସରକାର। ଏବେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ଚାରିଦ୍ୱାର ଖୋଲିବା ପାଇଁ ବିଭିନ୍ନ ମହଲରୁ ଦାବି ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରାଜ୍ୟ ସରକାର। ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ଯେମିତି ପାଲଟି ଯାଇଛି ସରକାରୀ ନୀତି। କିଛି ମାସ ତଳେ ବନକଲାଗି ନୀତି ପ୍ରାୟ 4 ମାସ ବନ୍ଦ ରହିବା ପରେ ନିଷ୍ପତ୍ତି ହୋଇଥିଲା ମାସକୁ 2 ଥର ବନକଲାଗି କରାଯିବ। ତା ସତ୍ତ୍ୱେ ଗତ ରଥଯାତ୍ରା ପରେ ମାସେରୁ ଅଧିକ ସମୟ ଧରି ହୋଇପାରିନଥିଲା ବନକଲାଗି। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।